କିଏ ଜାଣେ କେବେ କାହା ଲାଇଫ୍ର ଶେଷ ଦିନ, ଯଦି ସେହି ସ୍ପେଶାଲ ମଣିଷଟା ହିଁ ଆମ ଲାଇଫ୍ରେ ରହିବନି ଦେନ୍ ତା'ର ଭୁଲକୁ ନେଇ କ'ଣ କରିବା। ଏଠି ଗୋଟେ ଗୋଟେ ସେକେଣ୍ଡରେ କେତେବେଳେ କ'ଣ ହେଉଛି କିଛି ବି ଜଣାପଡ଼ୁନି। ସୋ ଛାଡ଼ ନା, ଏସବୁକୁ ଭୁଲି ଆଗକୁ ବଢ଼ିବା। ଭୁଲ ଆପଣଙ୍କର ହେଉ କି ମୋର ହେଉ, ବଟ୍ ସମ୍ପର୍କ ତ ଆମର ନା। ହଁ ଶୁଣ, କେୟାର ନିଅନ୍ତୁ ଆପଣଙ୍କର। ମୋର ଏଇ ସାଧାରଣ ଜୀବନରେ ବହୁତ ସ୍ପେଶାଲ ଆପଣ। ହଁ, ବହୁତ ସ୍ପେଶାଲ ଆପଣ। ନମସ୍କାର, ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍କୁ। ଆପଣ ସମସ୍ତଙ୍କୁ ଗୋଟେ ଗ୍ରାଣ୍ଡ ୱେଲକମ୍ରେ ୱେଲକମ୍ କରୁଛି। ତେବେ ଆଜି ମୁଁ ଆପଣଙ୍କ ପାଇଁ ଏଇ ଯେମିତିକି କିଛି କଥା ମୁଁ ଆପଣଙ୍କୁ ସେୟାର କରିଲି, କିଛି ପୋଏଟ୍ରି ଆପଣଙ୍କ ଲାଇଫ୍ରେ ଯଦି ସେମିତି କିଛି ଷ୍ଟୋରି ଅଛି ଇଣ୍ଟରେଷ୍ଟିଂ, ଦେନ୍ ଆପଣ ନିଶ୍ଚୟ ମୋତେ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଆପଣଙ୍କୁ ଯଦି ସେମିତି କିଛି ଷ୍ଟୋରି ଅଛି ଦେନ୍ ୟୁ କମେଣ୍ଟ ମି, ଦେନ୍ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ ସେଥିରେ ସେଣ୍ଡ କରିଦେବେ, ମେନସନ୍ କରିଦେବେ। ମୁଁ ଆପଣଙ୍କୁ ସେଇ ଷ୍ଟୋରିକୁ ମୁଁ ଆପଣଙ୍କୁ କିଛି ଲୋକଙ୍କ ପାଖକୁ ପଠାଇ ତ ପାରିବି ନିଶ୍ଚୟ। ଆଉ ସେୟାର କରିବା ଦାୟିତ୍ୱଟା ଆପଣଙ୍କର, ଏ ବ୍ଲଗ୍କୁ ଆଗକୁ ନେବାକୁ ଦାୟିତ୍ୱ ହେଉଛି ଆପଣଙ୍କର। ଆଉ ହଁ, ଭିଡ଼ିଓକୁ ଦେଖିବା ପୂର୍ବରୁ ମୁଁ ଯେମିତିକି ଅଲୱେଜ୍ ଆପଣଙ୍କ ପାଇଁ, କେବଳ ଏମିତି ନୁହେଁ କି ମୁଁ କେବଳ ଏତେ ବି ସେଲ୍ଫିସ୍ ନୁହଁ, ଓକେ, କି ଆପଣଙ୍କୁ କଥା କଥାରେ କହିକି ମୁଁ ଆପଣଙ୍କୁ ବା ସେମିତି କଥା କହିଦେବି ଦେନ୍ ଆପଣଙ୍କ ପେଟରେ ଭୋକ ଥିବ, ଓକେ। ଏତେ ସେଲ୍ଫିସ୍ ତ ମୁଁ ହେଇପାରିବିନି କେବେ ବି, ସେଥିପାଇଁ ଅଲୱେଜ୍ ମୁଁ କ'ଣ କରିଛି ଆପଣଙ୍କ ପାଇଁ, କିଛି କଥା, କିଛି ଗପ, କିଛି ଖାଇବା, କିଛି ଏଣ୍ଟରଟେନମେଣ୍ଟ, ଓକେ। ସୋ ମୁଁ ଆଜି ଆପଣଙ୍କ ପାଇଁ ଠିକ୍ ସେମିତି ଆଜି ଆଉ ଗୋଟେ ରେସିପି ସ୍ପେଶାଲ ନେଇ ଆସିଛି, ଓକେ। ଆଉ ସେ ସ୍ପେଶାଲ ରୋଷେଇ କ'ଣ ରହିଛି ନିଶ୍ଚୟ ଦେଖନ୍ତୁ, ପ୍ରଥମରୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ ସେ ସ୍ପେଶାଲ ଷ୍ଟୋରି କ'ଣ ରହିଛି। ଆଉ ହଁ, ଆପଣଙ୍କର ଯଦି ସେମିତି କିଛି ଇଣ୍ଟରେଷ୍ଟିଂ ଅଛି ଦେନ୍ ଆପଣ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଆପଣଙ୍କୁ କହିବେ ଆପଣଙ୍କୁ କେମିତି ଲାଗିଲା, ଓକେ, ଆଉ ମୁଁ କେମିତି ଲାଗିଲି ଆପଣଙ୍କୁ ନିଶ୍ଚୟ କହିବାକୁ ଜମା ବି ଭୁଲିବେନି। ଆଉ ଏମିତି ବହୁତ ସାରା ପୋଏଟ୍ରି, ରେସିପି, ଏଣ୍ଟରଟେନମେଣ୍ଟ ଆଣ୍ଡ ମୋତେ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଦେନ୍ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତି। ଖାସ୍ କରି ମୋର ପରିବାର, ତ ମୋର ଫ୍ୟାମିଲିର ଯେଉଁ ଆମର ୟୁଟ୍ୟୁବ୍ ଫ୍ୟାମିଲି ମୋର ଯେତିକି ଅଛନ୍ତି ସେ ସବୁକୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି ଆର୍ ମୋତେ ସପୋର୍ଟ କରୁଛନ୍ତି ଆର୍ ମୋତେ ବ୍ଲେସିଂସ ଦେଇଛନ୍ତି, ଓକେ। ସେଇ ଆପଣଙ୍କ ବ୍ଲେସିଂସରୁ ମୁଁ ଆଜି ପୁଣି ଥରେ ଆପଣଙ୍କ ସହିତ କଥା ହେଇପାରୁଛି, ଦେଖା ହେଇପାରୁଛି, ଆପଣଙ୍କ ସହିତ କଣ୍ଟାକ୍ଟ କରିପାରୁଛି ଆଜ୍ ପର୍ କମେଣ୍ଟ। ଯେମିତି ବି ହଉ ଆପଣ ମୋତେ ଦେଖିପାରୁଛନ୍ତି, ମୁଁ ଆପଣଙ୍କ କଣ୍ଟାକ୍ଟ, ଆପଣଙ୍କ କମେଣ୍ଟ ପଢ଼ି ପାରୁଛି, ସେତିକି ମୋ ପାଇଁ ଇନଫ୍, ଓକେ। ସୋ ମୋ ଫ୍ୟାମିଲିକୁ ମୁଁ ଏତିକି ଜାଣିପାରୁଛି ଯେ ହଁ, ମୋ ଫ୍ୟାମିଲି ଭଲ ଅଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ସେତିକି ମୋ ପାଇଁ ବହୁତ। ତେବେ ଯଦି ସେମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଦେନ୍ ଆପଣଙ୍କର ଅଧା ଅଧୁରା କାହାଣୀ ୟା କିଛି ବି ଏମିତି, ତ ଏବେ ମୋ ଲାଇଫ୍ରେ ତ ବହୁତ, ୟୁ ନୋ, ଆଇ ମୁଁ ଭାବୁଛି ଆପଣ ବୁଝିପାରୁଥିବେ, ସେଇ ଷ୍ଟୋରି ଆପଣଙ୍କର ସେୟାର କରିବା ପାଇଁ, ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଦୁନିଆ ଜାଣୁ ବୋଲି ଆପଣ ଚାହୁଁଛନ୍ତି, ଦୁନିଆକୁ ଜଣାଇବା ପାଇଁ ଚାହୁଁଛନ୍ତି, ଦେନ୍ ସେ ଷ୍ଟୋରି ଆପଣ ମୋତେ ସେୟାର କରିପାରିବେ, ମୁଁ ବହୁତ ବଢ଼ିଆ ସେ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିଦେବି। ଏବେ ଖୁସି, ଏବେ ସେତିକି ଗପ କରିବା, ଓକେ, ଗପ ତ ବହୁତ ହେଇଗଲାଣି, ସେତିକି ଗପ କରିକି ଯିବା ଆମେ ରୋଷେଇ ପାଖକୁ। କ'ଣ କ'ଣ ସବୁ ରୋଷେଇ ରହିଛି ମୁଁ ଆପଣଙ୍କ ପାଇଁ ଆଜି କଥାରେ କଥାରେ କେବଳ ପେଟ ଫୁଲ୍ କରିବିନି, ରୋଷେଇ ବି ଦେଖେଇବି, ଆଉ ସେଇ ରୋଷେଇ ବାକି ଦାୟିତ୍ୱ ତ ହେଉଛି ଆପଣଙ୍କର, ମୁଁ ରୋଷେଇ ତ ଦେଖେଇଦେବି, ଓକେ। କିନ୍ତୁ ସେ ରୋଷେଇ କରିକି ହିଁ ଆପଣ ଖାଇବେ ନିଶ୍ଚୟ, ଖାଇଥିବେ, ବଟ୍ ଫିର୍ ବି ମୁଁ ଆପଣଙ୍କୁ ମୋ ଲାଇଫ୍ରେ ଆଜି ଯାହା ବି ମୁଁ ଆଜି ଯାହା ଖାଇଛି ମୁଁ ସେଇଟା ଆପଣଙ୍କୁ ଆଜି ସେୟାର କରିଦେଉଛି। ଆଉ ଆପଣ ଆଜି କ'ଣ ଖାଇଛନ୍ତି, ଆଜି କୋବର, ଆଜି ସାୟଦ ମଙ୍ଗଳବାର, ମୋର ସତରେ ମନେ ନାହିଁ ଆଜି କୋବର, ଓକେ। ସୋ ଆଇ ହୋପ୍ ଆଜି ଠିକ୍ ହେଇଥିବ ମଙ୍ଗଳବାର, କାଲି ବୋଧେ ସୋମବାର ଥିଲା, ଆଜି ମଙ୍ଗଳବାର ବୋଧେ, ହଁ ମଙ୍ଗଳବାରରେ ଆଜି ଆପଣ ସ୍ପେଶାଲ କ'ଣ ଖାଇଛନ୍ତି, ଆଜି ଯାହା ବି ଡେ ହଉ, ୟା ସୋମବାର, ମଙ୍ଗଳବାର, ବୁଧବାର, ଏଇ ଭିତରୁ ବୁଧବାର ତ ଆଇ ଥିଙ୍କ ହେଇ ମୋର ମନେ ପଡ଼ୁନି, ବାକି ଯାହା ବି ହେଇଥିବ ଆପଣ ଆଜି କ'ଣ ଖାଇଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ତେବେ ଯିବା ରୋଷେଇ ଦେଖିକି ବି କିଛି ପେଟ ଫୁଲ୍ କରିବା, କେବଳ କଥା ଶୁଣିକି ନୁହଁ। ଏଇ ଯେମିତିକି ହଁ, ଆମର ଗୋଟେ କଥା ମନେ ପଡ଼ିଲା,
ବେଳେ ବେଳେ ନା ଆମେ ମେସେଜ୍ କରିଲା ବେଳେ କିଛି କୁହନ୍ତି କି ଏକା ଏକା ଖାଉଛ, ଡାକୁନ, ଏମିତି କୁହନ୍ତି ନା। ଆରେ ୟାର ମୁଁ କେମିତି ଦେଖିବି। ଆଉ ବାକି ଏଇଟା ଗୋଟେ କଥା, ମୁଁ ତ ମିଛ ମିଛ କାହାକୁ ଡାକେନି। ଯଦି ଡାକିବି ଦେଇପାରିବିନି ଦେନ୍ ଡାକିବି କାହିଁକି, ଯଦି ଡାକିବି ସତରେ ଡାକିବି। ଆଉ ହଁ, ମୁଁ ଆପଣଙ୍କୁ ଡାକିବି ନିଶ୍ଚୟ ସେଇଦିନ ଯେତେବେଳେ ଆପଣଙ୍କର କିଫ୍ ଆପଣ ମୋ ଉପରେ ପୁରା ବ୍ଲେସିଂସ୍ ଆଉ ବହୁତ ସାରା ଭଲ ପାଇବା ମୋ ଉପରେ ଯେତେବେଳେ ଦେବେ, ମୁଁ ସେଇଦିନ ଆପଣଙ୍କ ସମସ୍ତଙ୍କୁ କଥା ଦେଉଛି। ମୁଁ ଆପଣଙ୍କୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୋଟେ ବହୁତ ହି ବଢ଼ିଆ ୱେଲକମ୍ ପାର୍ଟି ରହିବ ନିଶ୍ଚୟ। ବଟ୍ ସେଇଦିନକୁ ତ ମୁଁ ଅପେକ୍ଷା କରିଛି, ଆଉ ସେ ଯେ କେତେ ଜଲ୍ଦି ଆପଣ କାବିଲ ମୋତେ କରେଇବେ ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ସବୁ ପୁରା ସନ୍ଧ୍ୟା ହେଇଗଲାଣି, ଏବେ ତ ଆଉ ଗପ କରିପାରିବାନି। ତେବେ ଚାଲନ୍ତୁ ଆମେ ଯିବା, ଆଉ କ୍ୟାମେରାରେ ଭଲସେ ଫେସ୍ ବି ଆସୁନି ଆଇ ଥିଙ୍କ। ତେବେ ଯିବା, ମୋର ଲୋକେସନ୍ ଆଜି ଭଲ ଅଛି ନା। ଏଇଠି ଏଇଠି ହିଁ ମୁଁ ଆପଣଙ୍କୁ ସବୁଦିନ ବ୍ଲଗ୍ କରିକି ଦେଖାଉଛି। ଆଜି ଟିକେ ଜାଗା ଟ୍ରାନ୍ସଫର୍ କରିଦେଇଛି, ଯେଉଁ ପ୍ଲେସ୍ଟା ଥିଲା ସେଇ ପ୍ଲେସ୍ରେ ଅଲୱେଜ୍ କରେ, ଆଣ୍ଡ ମୁଁ ଏବେ ପ୍ଲେସ୍ ଚେଞ୍ଜ କରିଦେଇଛି। ଆପଣଙ୍କ ଫେଭରେଟ୍ ସଙ୍ଗ କ'ଣ? ଏଇ ଟାଇମ୍ରେ ଗୀତ ଶୁଣିବା ପାଇଁ ବହୁତ ହି ଭଲ ଲାଗେ। ମୋତେ ଡର ଲାଗିଲାଣି, ଲାଇଟିଂ ଆସିଲାଣି ଏ ଏଇ ଏରିଆଟା। ସେଇ ପାଖରେ ଗୋଟେ ବନ୍ଧ ଅଛି, ସେପଟେ କପିଳାସ ମନ୍ଦିର ଅଛି, କପିଳାସ ମନ୍ଦିର ପାହାଡ଼ ଦେଖାଯାଉଛି, କିନ୍ତୁ ଏଇଠୁ ପୁରା ହେବ 35-25-65 above। ଓକେ, 65 above ହେଇଯିବ ଆମ ଘରଠୁ କପିଳାସ। ତ ଗେସ୍ କରନ୍ତୁ କେଉଁ ଏରିଆ ହେଇଥିବ, ଆପଣ ଭାବୁଥିବେ ନା। କିଛି ବି କହୁନି, ବେସ୍ କେବଳ କେବଳ ଖାଲି ଗପ ମାରୁଛନ୍ତି, ସେମିତି ଭାବୁଛନ୍ତି କି। ଓକେ, ଏବେ ଯିବା ରୋଷେଇ ପାଖକୁ, କ'ଣ ରୋଷେଇ ରହିଛି ଜାଣିବା ନିଶ୍ଚୟ। ଓକେ, ସେନ୍ ତ ମୁଁ ଦେଖେଇଦେଲି ଏରିଆ ଆପଣଙ୍କୁ, କେମିତି ଏରିଆ ରହିଛି, କେଉଁ ଏରିଆରେ ମୁଁ ସୁଟିଂ କରୁଛି ଏଇଠି। ଆଉ ଆକାଶକୁ ଦେଖି ନିଅନ୍ତୁ, ଏମିତି ହିଁ ଅଛି, ଯେଉଁଟାକି ପୁରା ବର୍ଷା ଭରି ହେଇ ଅଛି। କେତେବେଳେ ତା'ର ଥଣ୍ଡା ପବନ ବାଜିଲେ ସେ ବର୍ଷା ତା'ର ରଙ୍ଗ ଦେଖେଇବ, ମତଲବ ପାଣି ଢାଳିବ। ପବନ ବି ବହୁତ ସାରା ବଢ଼ିଆ ହେଉଛି, ଦେଖିପାରୁଥିବେ ଆପଣ ସେଇଟା। ଏବେ ଯିବା ରୋଷେଇ ପାଖକୁ। ସୋ ଆପଣ ସମସ୍ତଙ୍କୁ ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ଆପଣଙ୍କ ପାଖକୁ ନେଇକି ପଳାଇ ଆସିଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଏଇଟା ରହୁଛି ଆପଣଙ୍କର ଯେଉଁ କଖାରୁ ଅଛି। କଖାରୁକୁ ପ୍ରାୟ ମୁଁ କାଟିଦେଇଛି, କାଟିକି ୟାକୁ ପୁରା କ୍ଲିନ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି ରଖିଦେଇଛି, ଆଣ୍ଡ ଆଳୁ। ଆଣ୍ଡ ତା ସହିତ ରହୁଛି ଯେଉଁ କାବଲି ଚଣା ବୁଟ ଯେଉଁଟା ଅଛି, ତାକୁ ଇଏ ପର୍ସନାଲି ମୋର ବହୁତ ହି ଫେଭରେଟ୍। ଇଏ ଅଧା ଅଧା ସାୟଦ ୟାକୁ ପାଣିରେ ଆମେ ଭିଜେଇକି ରଖିଥିଲୁ, କମ୍ ସମୟ ହେଲାଣି, ତ ଇଏ ଭଲ ଭାବରେ ଆଇ ଥିଙ୍କ ହେଇନି, ଟିକେ ଟାଇମ୍ ମିଳିଲାନି ତ ହେଇପାରିଲାନି, ବଟ୍ ଓଭରଅଲି ପ୍ରୋବ୍ଲେମ୍ କିଛି ନାହିଁ, ଏଠି ତ ସିଝିଯିବ ଏମିତିରେ ବି। ସୋ ଏତିକିରେ ଏବେ ଏଇସବୁକୁ ନେଇକି ଆମକୁ ବନାଇବା ପାଇଁ ପଡ଼ିବ ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲ ଆମେ ତରକାରୀ ବନାଇବା, ଯେଉଁଟାକି ଭାତ ସହିତ ଖାଇବା ପାଇଁ। ୟାକୁ ଆପଣ ଭାତ ସହିତ, ରୁଟି ସହିତ, ରୁଟି ସହିତ ଖାଇପାରିବେ, ଯେକୌଣସି ଆପଣ ସବୁଠି ସହିତ ଆପଣ ୟାକୁ ଖାଇପାରିବେ। ବହୁତ ଇଜିଲି ସହଜରେ ରେସିପି ମୁଁ ନେଇ ଆସିଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ତା ସହିତ ମସଲା ବି କିଛି ନେଇ ଆସିଛି, ଏଇ ଯେମିତିକି ଟମାଟରକୁ ମୁଁ କଦୁକସ କରି ନେଇଛି, ଦେନ୍ ପିଆଜ, ଅଦା, ରସୁଣ, ଆଉ ଆମର ରହିଗଲା କଞ୍ଚା ଲଙ୍କା, ରେଡ୍ କଲର୍ ହେଇଯାଇଛି, ପାଚି ଯାଇଛି, ତ ତାକୁ ବି ଆମେ ସବୁକୁ ନେଇକି ଆମକୁ ଗୋଟେ ବହୁତ ହି ସିମ୍ପଲି ୱେରେ ବହୁତ ହି ବଢ଼ିଆସେ ଆମେ କେମିତି ତରକାରୀ ବନାଇକି ଖାଇବା ସେସବୁକୁ ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ମୁଁ ଆଜି ଆପଣଙ୍କୁ ବତେଇବା ପାଇଁ ଯାଉଛି। ତ ପ୍ରଥମେ ଆମେ କ'ଣ କରିବା, କଢ଼େଇରେ ଆମେ ଅଲରେଡ଼ି ତେଲ ନେଇଯାଇଛେ, ତେଲ ନେଇସାରିଲା ପରେ ଆମର ଯେଉଁ ସୋରିଷ ଅଛି ସୋରିଷକୁ ଦେଇଦେବା, ସୋରିଷକୁ ପୁରା ଆପଣ ଫୁଟିବା ପର୍ଯ୍ୟନ୍ତ ରଖନ୍ତୁ। ସୋରିଷ ଦେଇସାରିଲା ପରେ ଆମର ଯେଉଁ କଞ୍ଚାଲଙ୍କା ଅଛି, କଞ୍ଚାଲଙ୍କାକୁ ଦେଇଦେବା, ମୁଁ ଆପଣଙ୍କୁ ଦୂରରୁ ହିଁ କ୍ୟାମେରା ଦେଖାଉଛି। ତ ୟାକୁ ଆମେ ଯେତେବେଳେ ୟାକୁ ଟିକେ ଟିକେ ଭାଜି ନେବା, ଭାଜି ସାରିଲା ପରେ ଆମେ କ'ଣ କରିବା, ଇଏ ବହୁତ ସହଜରେ, ଓକେ ବହୁତ ସହଜରେ, ଯେମିତି ମୁଁ ଆପଣଙ୍କ ପାଇଁ କମ୍ପ୍ଲିକେଟେଡ଼ ଅଧିକ କରୁନି। ତ
तापर आम कौन करिया मत जो आलू जो पर आम काटिक रखी थे सब का नहीं देद एंड ताकू ऐड कर सारा पर आम जो बाकी आम जो चना बुट रखी थे ताकू भी ऐड करदे कहीं ये भल भाव आम से पाने भिजी ना तो ये आम जब देद तो ये भल भाव पानी पूरा भिजिदे सीझीज जल्दी तो ऐसे भी देदे आम आड करदे देन टेस्ट अनुसार लुण लुण दे सारापुर ताकू भी आम मिस पूरा एक सब टे तापर फ्रेंड्स कौन करवा आम गोटे ढाकन नहीं जावा ढाकनटा को आम एमती देदे ताकि भितर टिके टिके फ्राई हो जाव भल भाव हाफ हाफ फ्राई हो तो या गोटे ढाकन दे कि अल्प स्लो टू मिनिट्स पर्यटन आपंट रखीदे सो ये फ्रेंड्स आम भात भी होती अलरेडी भात हो सारा टू मिनिट्स पर आम बर्तमान काढ़ापी जाऊे बिलकुल बहुत सुंदर देखा कखारु प्रायतः कि जन खाती बट बहुत सारा प्रोटीन थाए एंड बहुत ही मत भल लगे मुझे जिते बड़े छोटे थी से खाऊ नी बट ए सब कि खाऊँगी जमती कि आज घरे आम पु सी खाऊनी आज पूरा लास्ट वीक लास्ट डे हो गला सो घर पर भी कि नाई जेतिके थिला सेतिके ही आज एडजस्ट करने पड़ी एंड दुकान जावाई भी कहीं ना सो एबे आम कौन करवा जो ग्रेट करी रखी थी प्याज प्याज को देद प्याज रसुण अदा को देदे आम देन आम जो टमाटर पेस्ट थिला टमाटर पेस्ट को देदेले एमती आपड़ यही प्रकार स्टाइल आपना जमती कि पूरा बहुत ही सिंपली वे रे एमती कर बहुत ही खाईपाई बहुत प्रोटीन भरा ही थाए एंड आपणकर बहुत ही भल लगे यहाँ बहुत सिंपली जे के भी करें नॉर्मल जी रोसे सीखी नथिबो सी भी करी मुझे जिते बड़े प्रथम प्रथम करी से मोर टे सब टे नुह पूरा पोड़ी जाऊला आम्मी हल्दी पकईदे हल्दी पाउडर जोटा कि आम एंटीबायोटिक प्रतिदिन नवा निहाती जरूरी मुझे कह जिते बड़े मिल्क पीऊँच ना क्षीर पीऊँचे यटा रहीगला आमर कौन ना जीरा धनिया पाउडर ओके धनिया पाउडर से हल्दी पाउडर दे कि क्षीर आप पीवा कथा एवं जीरा पाउडर देद दे सर या को आम कौन करवा भल भाव पुणी थे मिसई नवा जो जी आम मसला देसबू को मिसई नवा सो फ्रेंड्स ये सबको आम भल भाव में मिसे सर आम कौन करवा लास्ट में अल्प जस्ट टिके मम्मी पा देखिए जोटा सीझी जावाई तेज तापर मुझ पी गोटे थाली नहीं गली ढकन आपड़ किसी भी जहाँ थी आपखे घोड़ जोटे आप प्रतिदिन से गले मुझे घोड़ापाई ताकि भितर टे पूरा भल भाव से एंड तापर देखा ओके से को 5 मिनिट पर काढ़ी ना देखी ना ये प्राय पूरा सीझीगला से बाष्पर जना पड़ी देखा पूरा सीझीगला तो ये आम कौन करवा मत जूस दरकार के जेहेतु गरम भात पूरा भात खायापी पड़े सुखा भात तो झोल निहाती दरकार से पानी डाल देले तो ये पानी डाली सारापर कैमेरा भल भाव आसीपारे बट रियल इट्स गुड भल देखा तो ये आम कौन करवा ना फुटापी रखीदे ओके फुटापी रखीदे तो आज तरकारी ही आज आमको ये खायापी पड़ो घोड़ेदे ताकि सीझीज से भितर या प्राय आम कत मिनिट पर्यटन रखा मम्मी 10 मिनिट्स ओके 10 मिनिट्स पूरा हाई फ्लेम या रखीदे 10 मिनिट्स पर्यटन सी से भितर पूरा हो जाए 10 मिनिट्स पर आपको देखेबी तो या पूरा आम तर ढाकन काढ़ी नहीं आसवा प्राय तरकारी बहुत ही बढ़िया होकर पूरा 15 मिनिट्रु 20 मिनिट्स भितर ही मुझे पूरा रखी थी
जेहेतु आम जो चना बुट थिला से सब टिके भल भाव आम दे नथिले पानी रे भिजी नथिला अधिक समय से सीझेपी ताको भी टिके अधिक समय दे देले एंड फाइनली लास्ट रे मो नी जाइछि मीट मसला नी जाइछि अपन मीट मसला जगह रे करी पाउडर ये किछि भी ऐड करि परबे सेटा ऐड करले बासना बहुत भल आसे एंड टेस्ट मध्ये फाइनली लास्ट बहुत ही भल लगे। सो तरकारी मोर एबे रेडी हे गला मो आज केवल ये आम जो कखारू आलू आम चना बुट या तरकारी जो बना है ये तरकारी एंड भात खाइबापी मुझे खाइबी अलरेडी केवल या कि घरे केवल मम्मी बाबा मुही खाइबू जेहेतु ये पुओ खाए कखारु पड़े से खाए सो तापाई आज कि अलग करदे मम्मी आज तापाई सी कहीकि पूरा कि तापाई माछ करदे माछ दैट बी जो चिंगुड़ी थाए सुखा माछ चिंगुड़ी से ही चिंगुड़ी माछ ही तापाई करदे मम्मी चिंगुड़ी टमाटर प्याज एमती पकईकि भल भाव एमती भाजीदे सी से खाइब मु तो सुखा माछ सेमती मत भल लगे मुते खाए से आज केवल तरकारी आत धरी खाइबी आपड़ कौन कौन खाई आपण तो आई होप आप बहुत भल भल खाऊ आ सब बेले ही सेमती आप सब भल भल ही खाऊ था मत भल लगे तरकारी मीठा लगे मत भल लगे छोट बेले जिते बेला मत भल लगुन आज आप कौन कौन आइटम खाई आप निश्चय कहे ओके तेज देखा आ गोटे ब्लग सहित आ सब्सक्राइब करने जमा भी भूलें जेटे मोर न्यू व्यूअर्स आपंट समस्त मो तरफ पूरा ग्रांड वेलकम टू यू ऑल ऑफ आप समस्त माय यूट्यूब चैनल आयुष्मती किचन तेबे सब्सक्राइब करने जमा भी भूलें आपण रिलेटिव्स आपंकर व्हाट्सएप ग्रुप फेसबुक आपड़ा सेयार करने भी जमा भी भूलें आपंकर सपोर्ट आपंकर ब्लेसींगस मस्ट बी निडेड टू आयुष्मती किचन ओके सो थैंकफुल टू यू आपण समस्त बहुत बहुत धन्यवाद आपण बहुत समय दे कि आप मो भिड को देखी मत ये सारा भल पाइबा देखकर ब्लेसींगस आपणकर भल पाइबा सो एगेन पुणी थे मुझे विदाय नौ नमस्कार थैंक यू।